ଶ୍ରୀ ଗୁରୁ ମହିମା ଲେଖ ଶରଣ। ମୁଁ ଶ୍ରୀ ଅପର୍ତି ମହାରଣା ଗୁରୁ କୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି 2023 ମସିହା ମାର୍ଚ୍ଚ ମାସରେ ସିଂହ ରାଶିର ଫଳାଫଳ। ପ୍ରଥମେ କହିବା ସିଂହ ରାଶିର ଲକ୍ଷଣ ଓ ପ୍ରକୃତି। ରାଶି ଚକ୍ରର ପଞ୍ଚମ ରାଶି ହେଲା ସିଂହ ରାଶି। ସିଂହ ରାଶିର ଅଧିପତି ରବି ମହାଗ୍ରହ। ରକ୍ତବର୍ଣ୍ଣ ଚେହେରା, ଯୁଦ୍ଧଖୋର କ୍ଷତ୍ରିୟ ଜାତି, କମ ଗୁଣର ପ୍ରକୃତି। ଏହି ରାଶି ଗୋଟିଏ ସ୍ଥାନରେ ଜଳୁଥିବା ଅଗ୍ନି ପିଣ୍ଡୁଳା ପରି। ପୂର୍ବ ଦିଗର ଅଧିପତି, ଏମାନଙ୍କର ପିତ୍ତରୋଗ ହୋଇଥାଏ। ପିତ୍ତରୋଗ ଅର୍ଥ ପ୍ରବଳ ରାଗି। ଏମାନଙ୍କର ହୃଦୟ, ରକ୍ତ ଓ ମେରୁଜନିତ ପୀଡ଼ା ଭୋଗ କରନ୍ତି। ଏମାନେ ସାଧାରଣ ପଶୁ ପରି ବ୍ୟବହାର କରନ୍ତି। ଦୀର୍ଘକାୟ ବ୍ୟକ୍ତି ହୋଇଥାନ୍ତି। ସିଂହ ରାଶିର ଶୁଭ ଅଙ୍କ ହେଉଛି 7। ସବୁଜ ବର୍ଣ୍ଣ ପୋଷାକ ବ୍ୟବହାରରେ ଶୁଭ ହୁଏ। ଏମାନେ ଆକାଶିଆ ରଙ୍ଗର ଯାନ ବ୍ୟବହାର କରନ୍ତି। ପ୍ଲାଷ୍ଟିକ ଓ ଷ୍ଟେସନାରୀ ବ୍ୟବହାର କରନ୍ତି, ବ୍ୟବସାୟ କରନ୍ତି। ଏହି ବ୍ୟବସାୟ କଲେ ଅଧିକ ଲାଭବାନ ହୁଏ। ସର୍ବଦା ବର୍ଣ୍ଣ ବ୍ୟଞ୍ଜନରେ ସନ୍ତୁଷ୍ଟ ଥାନ୍ତି। ସିଂହ ରାଶିର ଜନ୍ମିତ ବ୍ୟକ୍ତି ତୀକ୍ଷ୍ଣ ସ୍ୱଭାବ ବିଶିଷ୍ଟ, ବିଶାଳ ବଦନ, ସ୍ଥୂଳ ତନୁ, ପିଙ୍ଗଳ ବର୍ଣ୍ଣ ନେତ୍ର। ଏମାନଙ୍କର ଅଳ୍ପ ସନ୍ତାନ ହୋଇଥାନ୍ତି। ଏମାନଙ୍କର ସ୍ତ୍ରୀଙ୍କର ଶରୀର ସର୍ବଦା ଅସୁସ୍ଥ ରହେ। ନିର୍ଜନ ଓ ଏକୁଟିଆ ରହିବାକୁ ଏମାନଙ୍କର ପସନ୍ଦ। ଏମାନେ କ୍ଷୁଧା ତୃଷାରେ ଅତ୍ୟନ୍ତ ବ୍ୟାକୁଳ। ଏମାନଙ୍କର ଉଦରରେ ରୋଗ ଥାଏ, ଦାନ୍ତ ରୋଗ ଥାଏ। ଏମାନେ ମାଂସ ଭକ୍ଷଣ କରିବାକୁ ସର୍ବଦା ପସନ୍ଦ କରିଥାନ୍ତି। ସର୍ବଦା ରାଜା ଭଳି ରହିବାକୁ ପସନ୍ଦ, ମାନେ କାହାରି ଅଧୀନରେ ରହିବେ ନାହିଁ। ଏମାନଙ୍କର ସାହସ ଅଧିକ ଥାଏ, ଦମ୍ଭ ଓ ବଳବାନ। ଏମାନେ ଯେତେ ରାଗି ଥିଲେ ମଧ୍ୟ ଅନ୍ୟକୁ କ୍ଷମା ମଧ୍ୟ କରିପାରନ୍ତି। ମାନସିକ ଯନ୍ତ୍ରଣା ଭୋଗିଥାନ୍ତି। ପିତୃମାତୃଙ୍କର ଭକ୍ତ ଏମାନେ ହୋଇଥାନ୍ତି। ଏମାନେ ଗର୍ବ ଓ ଅହଙ୍କାର ପ୍ରବଳ ଥାଏ। ଏମାନେ ବହୁ କଷ୍ଟ ସହ୍ୟ କରି ଦେବତାମାନଙ୍କୁ ମଧ୍ୟ ବଶୀଭୂତ କରିପାରନ୍ତି। ଦେବତାମାନଙ୍କ ପାଖରୁ ବର ମଧ୍ୟ ପାଇଥାନ୍ତି, କିନ୍ତୁ ବରକୁ ଠିକ୍ ବାଟରେ ପରିଚାଳନା ନକରି ଗର୍ବ ଓ ଅହଙ୍କାରରେ ପରିଚାଳନା କରନ୍ତି, ଯାହାଦ୍ୱାରା ଏମାନଙ୍କର ବିନାଶ ହୁଏ। ଏମାନେ ଯାହାଙ୍କର ଉପକାର କରିବେ ସେହିମାନେ ଏମାନଙ୍କର ଶତ୍ରୁ ହୋଇଯିବେ। ପ୍ରତ୍ୟେକ କାର୍ଯ୍ୟରେ ବାଧା ଦେବାକୁ ପଛାଇବେ ନାହିଁ। ଯେଉଁମାନେ ନା ଶତ୍ରୁମାନେ ଏମାନଙ୍କର ପ୍ରତ୍ୟେକ କାମରେ ବାଧା ଦେବାକୁ ପଛାଇବେ ନାହିଁ। ଏମାନେ ନିଜ ଜିଦ୍ ଆଗରେ ହାର ମାନନ୍ତି ନାହିଁ। ଏତେ ରାଗି ଯାଆନ୍ତି ଯେ ନିଜର ହିତାହିତ ଭୁଲି ଯାଆନ୍ତି, ଯେଉଁଥିପାଇଁ ନିଜର ବହୁ କ୍ଷତି ହୁଏ। ଏହି ରାଶିର ନାରୀମାନେ ଭାରି ଚତୁରୀ ହୋଇଥାନ୍ତି, ରୂପବତୀ ମଧ୍ୟ ହୋଇଥାନ୍ତି, କଳା ବିଦ୍ୟା ପ୍ରିୟା ଓ ବିଚକ୍ଷଣ ହୋଇଥାନ୍ତି। ଏମାନେ ନିଜ ସ୍ୱାର୍ଥ ସକାଶେ
କିଛି ବି କରିଦେଇପାରନ୍ତି। ଏବେ ଆସିବା 2023 ମସିହାର ମାର୍ଚ୍ଚ ମାସରେ ସିଂହ ରାଶିର କ'ଣ ଫଳାଫଳ ହେବ। ରବି ମହାଗ୍ରହ ମାର୍ଚ୍ଚ ମାସର ପ୍ରଥମାର୍ଦ୍ଧ ସପ୍ତମରେ ରହିବେ। ସପ୍ତମ ରବିର ଫଳ ସମ୍ପୂର୍ଣ୍ଣ ଅଶୁଭ ମିଳିବ। ଭଲ ଥିବା ସମୟରେ ହଠାତ୍ ରୋଗ ମାଡ଼ି ବସିବ। ଯେଉଁ କାମ ଆପଣ ସୁରୁଖୁରୁରେ କରୁଥିଲେ ସେହି କାମଟିକୁ ଆଉ କରିପାରିବେ ନାହିଁ। ସେଥିସକାଶେ ବହୁ ଲୋକଙ୍କ ଠାରୁ ନିନ୍ଦା ମିଳିବ। ମାନସିକ ସ୍ଥିତି ବିଗିଡ଼ିଯିବ। ମାନସିକ ସ୍ଥିତି ବିଗିଡ଼ିଯିବା କାରଣରୁ ପେଟ ରୋଗ ସୃଷ୍ଟି ହେବ। ବଦହଜମି ହୋଇ ଯନ୍ତ୍ରଣା ଭୋଗିବେ। ମାସର ଦ୍ୱିତୀୟାର୍ଦ୍ଧ ପରେ ଅଷ୍ଟମ ରବି, ଏହା ଅତି ଅଶୁଭ ଫଳ ଦେବେ। ଶତ୍ରୁମାନେ ଚତୁର୍ଦିଗରୁ ଆପଣଙ୍କୁ ଘେରିଯିବେ। ପ୍ରତ୍ୟେକ ସ୍ଥାନରେ ଭୁଲ ବୁଝାମଣା ହେବ। ଦୁଃଖ ଆପଣଙ୍କର ପିଛା ଛାଡ଼ିବ ନାହିଁ। ମନରେ ଶୋକ ଜାତ ହେବ। ମଥା ବିଚଳିତ ରହିବା କାରଣରୁ ରାସ୍ତା ଦୁର୍ଘଟଣା ମଧ୍ୟ ହୋଇପାରେ। ଆପଣ ବହୁ ଭୁଲ କାମ କରିବାକୁ ବାଧ୍ୟ ହେବେ। ପଶ୍ଚାନ୍ତରେ ଅନୁତାପ କରିବେ। ଏ ମାସଟି ସାରା ଆପଣଙ୍କର ଅଶୁଭରେ କଟିବ। ଏଥିସକାଶେ ଆପଣ ଦୈନିକ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ ଶୌଚ ହୋଇ ପରମ ବ୍ରହ୍ମ ପରମ ପିତା ଅଲେଖ ଗୋସାଇଙ୍କୁ ସାଷ୍ଟାଙ୍ଗ ଦଣ୍ଡବତ ହୋଇ ସର୍ବାରିଷ୍ଟ ଖଣ୍ଡନ ଶ୍ରବଣ କରନ୍ତୁ। ଏହି ସର୍ବାରିଷ୍ଟ ଖଣ୍ଡନ ଏହି ଚ୍ୟାନେଲରେ ଅଛି। ମଙ୍ଗଳ ମହାଗ୍ରହ ମାସର 15 ତାରିଖ ପର୍ଯ୍ୟନ୍ତ ଦଶମରେ ରହିବେ। ଯେଉଁ କାର୍ଯ୍ୟ କରିବାକୁ ଉଦ୍ୟମ କରିବେ ତହିଁରେ ସଫଳ ହୋଇପାରନ୍ତି। ଉଚ୍ଚ ବ୍ୟକ୍ତିଙ୍କ ସହ କଷ୍ଟପଦ ବାକ୍ୟାଳାପ ପରେ କାର୍ଯ୍ୟରେ ସଫଳ ମିଳିବ। ବଡ଼ ବଡ଼ ଦାୟିତ୍ୱପୂର୍ଣ୍ଣ କାମରେ ଆପଣ ହାତ ଦେଇ ସଫଳତା ପାଇବେ। ଏକାଦଶ ମଙ୍ଗଳ ମାସର ଦ୍ୱିତୀୟାର୍ଦ୍ଧରେ ହେବେ। ଏକାଦଶ ମଙ୍ଗଳ ସଫଳତାରେ ଅଗ୍ରଣୀ ଲାଭ କରାଇବ। ଏ ସମୟରେ ସିଂହ ରାଶି ଜନ୍ମିତ ବ୍ୟକ୍ତି ଜମି ଖରିଦି କରିବାର ଯୋଜନା କରିବେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସୁସମ୍ପର୍କ ଗଢ଼ି ଉଠିବ। ପିତୃ ସମ୍ପତ୍ତିରେ ଭାଗ ବଣ୍ଟାରେ ଅତି ସହଜ ହେବ। ବୁଦ୍ଧ ମହାଗ୍ରହ ମାସ ଆରମ୍ଭରୁ ସପ୍ତମରେ ରହି ଅଶୁଭ ଫଳ ଦେବେ। ନିଜ ଲୋକମାନଙ୍କ ସହ ଅପ୍ରିୟ କରାଇବ। ସମୟେ ସମୟେ ସାମୟିକ ବିଚ୍ଛେଦ ମଧ୍ୟ ହୋଇପାରେ। ମାନସିକ ଦୁଃଖ ସହିତ ଶରୀର କ୍ଲେଶ ମଧ୍ୟ ହୋଇପାରେ। ମାର୍ଚ୍ଚ ମାସ 16 ତାରିଖ ଠାରୁ ବୁଦ୍ଧ ଅଷ୍ଟମକୁ ଗମନ କରି ପ୍ରତ୍ୟେକ ଦିଗରୁ ଶୁଭ ଫଳ ଦିଆ କରାଇବେ। ଆପଣ ଯେଉଁ କାମରେ ଚେଷ୍ଟା କରିବେ ତହିଁରେ ସଫଳତା ମିଳିବ। ନିସନ୍ତାନ ବ୍ୟକ୍ତିଙ୍କର ସନ୍ତାନ ପ୍ରାପ୍ତି ହୋଇପାରେ। ସ୍ୱାମୀ ସ୍ତ୍ରୀଙ୍କର ପୂର୍ବରୁ ଲାଗିଥିବା କଳହ ମୀମାଂସାର ସୂତ୍ରପାତ ହେବ। ବୃହସ୍ପତି ମାସ ସାରା ଅଷ୍ଟମରେ ରହି ଅଶୁଭ ଫଳ ଦେବେ। ଅନେକ କାର୍ଯ୍ୟରେ ସଫଳତା ମିଳୁଥିବା ସ୍ଥଳେ କିଛି କାର୍ଯ୍ୟରେ ବିଫଳତା ମିଳିବ। ଏହି ମାସରେ ସତର୍କତା ଅବଲମ୍ବନ କରିବା ଜରୁରୀ। କୌଣସି ବିବାଦରେ ଯୁକ୍ତିତର୍କ କରନ୍ତୁ ନାହିଁ, କାରଣ ଯୁକ୍ତିତର୍କ କଲେ ଜେଲ୍ ଭୋଗିବାକୁ ପଡ଼ିବ। ଜେଲ୍ ଭୋଗିବା ଅପେକ୍ଷା କୌଣସି ଯୁକ୍ତିତର୍କ ସ୍ଥାନରେ ତଳକୁ ମୁହଁ କରିଦେବା ଭଲ। ଶୁକ୍ର ମହାଗ୍ରହ ମାର୍ଚ୍ଚ ମାସ 7 ତାରିଖ ଠାରୁ ନବମକୁ ଗମନ କରିବେ। ନବମ ଶୁକ୍ର ଆପଣଙ୍କର ନାମକୁ ବିଖ୍ୟାତ କରାଇବ। ଆପଣଙ୍କର ପ୍ରଚାର ପ୍ରସାର ଅଚାନକ ବ୍ୟାପିଯିବ। ନିଜର ବୀରତ୍ୱ ପ୍ରକାଶ ପାଇବ।
ଗୃହକୁ ନୂତନ ଆସବାବପତ୍ର ଖରିଦ କରି ଆଣିପାରନ୍ତି। ଶନି ମହାଗ୍ରହ ଆପଣଙ୍କ ସକାଶେ ଅତି ଅଶୁଭ ଫଳ ଦେବେ। ଆପଣଙ୍କର ଏହା ଶନି ସପ୍ତାହର ପ୍ରଥମ ଭାଗ। ପ୍ରଥମେ ଶନି ଏପରି ଅଶୁଭ କରାଇବେ ଯେ ମନୁଷ୍ୟ ବିଚଳିତ ହୋଇ ଖରାପ କାମ ଅର୍ଥାତ୍ ଚୋରି ମିଥ୍ୟା ଆଦି କହିବାକୁ ବାଧ୍ୟ ହେବେ। ଏହା କିନ୍ତୁ ଶନିଙ୍କର ପ୍ରଥମ ପରୀକ୍ଷା। ଆପଣ କୌଣସି ଖରାପ କାମ କରନ୍ତୁ ନାହିଁ। ଯଦି ଚୋରି କରିବ କିମ୍ବା ମିଥ୍ୟା କହିବ ଶନି ଆପଣଙ୍କୁ ଦଣ୍ଡିତ କରିବେ, ତେଣୁ ଏହାକୁ ପ୍ରତ୍ୟାଖ୍ୟାନ କରନ୍ତୁ। ଶନି ଆପଣଙ୍କୁ କୌଣସି ବିପଦରେ ହଇରାଣ ନକରି ଶେଷ ସମୟରେ ସାହାଯ୍ୟ କରିବ, କାରଣ ଶନି ହେଉଛନ୍ତି ବଣିଆ, ଆପଣ ହେଲେ ସୁନା, କଷଟି ପଥର ହେଲା ଆପଣଙ୍କର କର୍ମ। ସର୍ବଦା ବଣିଆ ଯେପରି ସୁନାକୁ କଷଟି ପଥରରେ ଘଷି ଶୁଦ୍ଧ କି ବିଶୁଦ୍ଧ, ଶୁଦ୍ଧ କି ଅଶୁଦ୍ଧ ହେଲା ତାହା ପରୀକ୍ଷା କରନ୍ତି, ସେହିପରି ଆପଣଙ୍କର କର୍ମକୁ ନେଇ ଶନିଦେବ ସର୍ବଦା ପରୀକ୍ଷା କରନ୍ତି। ଯେତେବେଳେ ଭୁଲ କରିବେ ସେତେବେଳେ ବିପଦରେ ସେ ପକାଇଦେବେ। ରାହୁ ନବମରେ, ନବମ ରାହୁ ବହୁ ଅଶୁଭ କରାଇବ। ତୃତୀୟରେ କେତୁ ଶୁଭ କର୍ମମାନ କରାଇବ, ଉଦ୍ୟମରେ ସଫଳତା ଆଣିଦେବ, ନିଜ ପ୍ରତିଭାର ବିକାଶ କରାଇବ। ଏହି ଗଲା 2023 ମସିହା ମାର୍ଚ୍ଚ ମାସରେ ମାସିକ ରାଶିଫଳ। ଆପଣ କୌଣସି ବିଭ୍ରାନ୍ତି ନ ହୋଇ କେବଳ ପରମ ବ୍ରହ୍ମ ପରମ ପିତା ଅଲେଖ ପୁରୁଷଙ୍କୁ ଧ୍ୟାନ କରନ୍ତୁ, ତାଙ୍କର ଶରଣ ଦର୍ଶନ ଭଜନ କରନ୍ତୁ। ଗୁରୁଙ୍କ ଠାରୁ ଦୀକ୍ଷା ନେଇ ଗୁରୁଙ୍କର ସେବା କରନ୍ତୁ। ଗୁରୁ ସେବା ସବୁଠାରୁ ଶ୍ରେଷ୍ଠ ସେବା। ଦୁଃଖୀ ରଙ୍କିକୁ ଅର୍ଣ୍ଣ ଦାନ ଦିଅନ୍ତୁ। ଆପଣଙ୍କର ଯେଉଁ ଅସୁବିଧାମାନ ରହିଛି, ଯେଉଁ ଅଶୁଭମାନ ରହିଛି, ସବୁ ଅଶୁଭମାନ ଖଣ୍ଡନ ହୋଇଯିବ। ମନରେ ସାହସ ଆସିଲେ, ମନରେ ବଳ ଆସିଲେ କୌଣସି ବିପଦ ଆପଣଙ୍କୁ ବାଧିବ ନାହିଁ। ଆଜି ଏଇଠାରେ ରହିଲି। ପରବର୍ତ୍ତୀ ଅଧ୍ୟାୟରେ କନ୍ୟା ରାଶିର ଫଳ କୁହାଯିବ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ।